प्रेज द लॉर्ड जीशु ख्रीष्टଙ୍କ ନାମରେ ମୋର ଅଭିନନ୍ଦନ ଶୁଭ ପ୍ରଭାତ। ଆଉ କେତେ ଜଣ ମା ବସିକି କଥା ହେଉଥିଲେ, ହେ ପ୍ରଭୁ ମୋତେ କୁକୁର ଜନ୍ମ ଦେବ ନାହିଁ, ମୋତେ କୁକୁଡ଼ା ଜନ୍ମ ଦେବ ନାହିଁ, ମୋତେ ଗାଈ ଜନ୍ମ ଦେବ ନାହିଁ, ମଲା ପରେ କିଏ କେମିତି ଜନ୍ମ ନେବା, ଏମିତି ଭାବି ଭାବି କଥା ହେଉଥିଲେ। ତ ସେତେବେଳେ ମୁଁ ବାଇବେଲରେ ଖୋଜିବାକୁ ଦେଖିଲି ଏବ୍ରି ତାର 9 ପର୍ବ ଏବ୍ରି ତାର 9 ପର୍ବ ତାର 27 ପଦରେ ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହାପରେ ବିଚାର ନିରୂପିତ ଅଛି, ଯେପରି ଖ୍ରୀଷ୍ଟ ମଧ୍ୟରେ ଅନେକ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ସ୍ୱର୍ଗକୃତ ହେଲେ, ଦ୍ୱିତୀୟ ଥର